ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ ଚତୁର ଶୁଆ ପରିବେଷଣ ପର୍ଶୁରାମ ବେହେରା ଚଢ଼େଇଆଟିଏ ଥିଲା ଜଙ୍ଗଲ ପାଖରେ ଗୋଟିଏ କୁଡ଼ିଆରେ ସେ ତା ସ୍ତ୍ରୀ ସହ ରହୁଥିଲା ଦୁହେଁ ଭାରି ଅଭାବରେ ଚଳୁଥିଲେ କେଉଁଦିନ ଚାଉଳ ନଥିଲା ତ କେଉଁଦିନ ତେଲ ଲୁଣ ସଉଦା ନଥିଲା ଏମିତିକି ଦିନେ ଦିନେ କିଛି ଖାଇବାକୁ ନଥାଏ ଦୁହେଁ ଖାଡ଼ାଖାଡ଼ା ଉପାସ ରୁହନ୍ତି ଦିନେ ଚଢ଼େଇଆର ସ୍ତ୍ରୀ ଚଢ଼େଇଆକୁ କହିଲା ଆମେ ଯେତେ ଚଢ଼େଇ ଧରୁଛେ ସବୁଯାକ ବିକି ଦେଉଛେ ବୋଲି ଆମେ ଗରିବ ହୋଇଯାଉଛେ ଏଥର ଆମେ ସବୁଯାକ ଚଢ଼େଇ ନ ବିକି ସେଥିରୁ ଗୋଟେ ଯୋଡ଼େ ମାରି ଖାଇବା ତମେ ଦେଖିବ ନିଶ୍ଚୟ ଆମ ଭାଗ୍ୟ ବଦଳିଯିବ ଆମର ଧନ ଦୌଲତ ବଢ଼ିବ ଆମେ ବଡ଼ ଲୋକ ହୋଇଯିବା চড়েয়া কত কথা তাহলে হ্যাঁ পরা এ কথা সূর্যচন্দ্রপরি সত আজি আমি যেতে চড়াই ধরবা সবুক মারি রাঁধি খাইবা হ্যাঁ সেয়া করি চড়েয়া তা কথায় রাজি হয়ে গলা সেদিন স্বামী স্ত্রী জাল আউ অঠা ধরে চড়াই ধরবাড়া জঙ্গল কুলে বেড় বুড়া হলে সে গোটিয়ে চড়াই ধরিপার্লে নি মন দুঃখে চড়েয়া ও তা ঘরক ফেলে ফেরবা বাটরে সে শুয়টি ধরলে সুন্দর কুনি শুয়াটি দেখি চড়েয়ার স্ত্রী কহিলা এই কুন্ চড়াইর মাংস কলেবি হবনি না আমি কী মারবা এ কথা শুনে মা কমে মতো মারনি মতো রাজা পাখু নিয়ে চাল তা বিকিদব রাজা তুমি বহুত টাকা দেবে একথা শুনে মন খুশি চড়ে ও তা শুয়টি ধর ঘরক শুয়া তোর দাম কে বলি আমি রাজা কু তু শুয়াটি কহিলা সে কথা মো উপরে ছাড়ি দিও রাজা যেতবে মো দাম তমে কহিব কব তা মূল্য নিজে কহিব। ବାସ୍ ତାପରେ ତମେ ଥଡ଼ାଏ ଟଙ୍କା ପାଇବ ଏଥର ଶୁଆଟିକୁ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ରାଜାୱୁଆ ଶୁକୁଗଲେ ଏତେ ସୁନ୍ଦର ଶୁଆଟିକୁ ଦେଖି ରାଜା ଖୁସି ହୋଇଗଲେ ଚଢ଼େଇର ଦାମ୍ ପଚାରନ୍ତେ ଚଢ଼େଇଆ କହିଲା ଚଢ଼େଇ ତା ଦାମ ନିଜେ କହିବ ରାଜା ସତକି ଆକାଶରୁ ଖସି ପଡ଼ିଲେ କହିଲେ ଚଢ଼େଇ କ'ଣ କଥା କହିପାରିବ ଯେ ନିଜ ଦାମ୍ ନିଜେ କହିବ ଚଢ଼େଇଆ କହିଲା ଆପଣେ ଥରେ ପରୀକ୍ଷା କରି ଦେଖନ୍ତୁ ମଣିମା ରାଜା ପଚାରିଲେ ହଇରେ ଛୁଆ ତୋର ଦାମ୍ କେତେ ଟଙ୍କା ଛୁଆଟି ଚଟାପଟ ଉତ୍ତର ଦେଲା ମୋ ଦାମ୍ ଦଶ ହଜାର ଟଙ୍କା ମୁଁ ଆପଣଙ୍କର ବହୁତ ଉପକାର କରିବି ମହାରାଜ ଆଉ ଡେରି ନ କରି ଆପଣ ଚଢ଼େଇଆ ଚଢ଼େଇଆଣିକୁ ଦଶ ହଜାର ଟଙ୍କା ଦେଇଦିଅନ୍ତୁ ଏକଥା ଶୁଣି ରାଜା ହସିଲେ କହିଲେ ତୁ ଏଡ଼େ ଟିକେ ଚଢ଼େଇ ତୁ ବା ମୋର କି କାମରେ ଆସିବୁ ହେଲେ ଶୁଆଟି କେବେ ଡରି ନ ଯାଇ କହିଲା ଥମେ ଆସିଲେ ଆପଣ ଦେଖିବେ ମୁଁ ଆପଣଙ୍କର କି କାମରେ ଆସିବି ରାଜା କୁନି ଚଢ଼େଇର କଥାରେ ଆଶ୍ଚର୍ଯ୍ୟ ହୋଇଗଲେ ଚଢ଼େଇଆ ଚଢ଼େଇଣୀକୁ ଦଶ ହଜାର ଟଙ୍କା ଦେଇ ସେ ଶୁଆଟିକୁ କିଣିଲେ ରାଜାଙ୍କର ଥିଲେ ଛଅ ରାଣୀ ରାଜା ସେମାନଙ୍କୁ ଭାରି ଭଲ ପାଉଥିଲେ କିନ୍ତୁ ଶୁଆ ଆସିବା ପରେ ସେ ରାଣୀମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ ସେ ଅଧିକରୁ ଅଧିକ ସମୟ ଶୁଆ ସାଙ୍ଗରେ ଖେଳିଲେ ଶୁଆଟି ତେତିଶ କୋଟି ଦେବାଦେବୀଙ୍କ ନାଁ ଉଚ୍ଚାରଣ କରୁଥିଲା ରାଜାଙ୍କ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଚଟାପଟ ଦେଇ ଦେଉଥିଲା ଦିନେ ରାଜା ଶିକାରକୁ ଗଲେ ରହୁ ରହୁ ସେ ଜଙ୍ଗଲରେ ଦୁଇ ଦିନ ରହିଗଲେ ଏହି ସୁଯୋଗରେ ଛଅ ରାଣୀଯାକ ଶୁଆ ପାଖକୁ ଗଲେ ସେମାନଙ୍କ ଭିତରୁ କିଏ ବେଶୀ ସୁନ୍ଦରୀ ବୋଲି ଶୁଆକୁ ପଚାରିଲେ କିନ୍ତୁ ଶୁଆଟି ଖାଲି ତେତିଶ କୋଟି ଦେବାଦେବୀଙ୍କ ନାଁ ମଧୁର କଣ୍ଠରେ ଗାଇବାକୁ ଲାଗିଲା ଛଅ ରାଣୀଯାକ ଦେବାଦେବୀଙ୍କ ନାଁ ଶୁଣି ସବୁ ଭୁଲିଗଲେ ମନ ଖୁସିରେ ନିଜ ନିଜ ଅନ୍ଦର ମହଲକୁ ଫେରିଗଲେ ହେଲେ ନିଜ ନିଜ ମହଲକୁ ଫେରିଗଲା ପରେ ପୁଣି ସେମାନଙ୍କ ମନରେ ସେଇ ମନ୍ଦ ଉଦ୍ଦେଶ୍ୟ ଉଙ୍କିମାଇଲା ପୁଣି ଥରେ ସେମାନେ ସମସ୍ତେ ଶୁଆ ପାଖକୁ ଆସିଲେ ତାକୁ ଚାରିପଟୁ ବେଢ଼ିଗଲେ ଜଣ ଜଣ କରି ପଚାରିଲେ ହୋଇରେ ଶୁଆ ତୁ କାଳେ ଭାରି ବୁଦ୍ଧିଆ কহিলু দেখি আমি কি সবু বেশি সুন্দরী শুয়টি কহিলা মহারাণী মু পঞ্জুরি ভিতরে থাই কথা কমিটি পরখিবি মতে পঞ্জুরি পদা কু বাহার করি দিও মুস্ত অতি পাখু টিকিমিকি আগ তা আপরে যাই কী তোম ভিতর সুন্দরী বুকি রাণী মানে শুয় পঞ্জুরি পদা কু কাি আনিলে এবং সেই একা প্রশ্ন পচারে ভে শুয়া କହ ଆମ ଭିତରୁ କିଏ ବେଶୀ ସୁନ୍ଦରୀ ଛୁଆଟି କହିଲା ସବୁଠୁ ସାନ ରାଣୀ ଭାରି ସୁନ୍ଦରୀ ସିଏ ସାତ ସମୁଦ୍ର ତେର ନେଇ ସେପାରିରେ ରହୁଛନ୍ତି ତମମାନଙ୍କ ଭିତରୁ କେହି ତାଙ୍କ ପାଦକୁ ବି ସରିନୁହ ତାଙ୍କୁ ଆମ ରାଜା ନିଶ୍ଚୟ ବାହା ହେବେ ରାଣୀମାନେ ପ୍ରବଳ ରାଗରେ ନିଆଁବାଣ ହୋଇଗଲେ ଛୁଆକୁ ମାରିବାକୁ ଖେପିଗଲେ ହେଲେ ଶୁଆଟି ଝରକା ବାଟେ ଫୁର୍ କରି ଆକାଶକୁ ଉଡ଼ିଗଲା ଶିକାରୁ ରାଜା ଫେରିଲେ ସେ ତାଙ୍କର ଅତି ଆଦରର ସେହି ଶୁଆଟିକୁ ଖୋଜିଲେ ଶୁଆଟି ବିଷୟରେ ତାଙ୍କୁ କେହି କିଛି କହିପାରିଲେନି ରାଜପ୍ରାସାଦ ସାରା ସମସ୍ତେ ଶୁଆଟିକୁ ବହୁତ ଖୋଜାଖୋଜି କଲେ କେଉଁଠି ତା ପତ୍ତା ମିଳିଲାନି ଶୁଆ କୁଆଡ଼େ ଗଲା ବୋଲି ରାଣୀମାନଙ୍କୁ ରାଜା ପଚାରିଲେ ରାଣୀମାନେ କହିଲେ କି ଜାଣି ଆମେ ଜାଣିନୁ ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ ସବୁବେଳେ ଖାଲି ଶୁଆଟିକୁ ଝୁରି ହେଲେ ରାଜାଙ୍କ ଏପରି ଅବସ୍ଥା ଦେଖି ମନ୍ତ୍ରୀ ଘୋଷଣା କଲେ ଯିଏ ଶୁଆଟିକୁ ଫେରାଇ ଦେବ ସିଏ ପୁରସ୍କାର ପାଇବ ହେଲେ ଶୁଆଟି ରାଜାଙ୍କ ଅବସ୍ଥା କଥା ଶୁଣି ଦିନେ ଆପଣା ଛାଏଁ ରାଜାଙ୍କ ପାଖକୁ ଫେରିଆସିଲା ରାଣୀମାନେ କରିଥିବା ଚକ୍ରାନ୍ତ ବିଷୟରେ ସବୁ କଥା ସେ ରାଜାଙ୍କୁ କହିଲା ସବୁ ଶୁଣି ରାଜା ରାଗରେ ଅନ୍ଧ ପାଲଟିଗଲେ ଛଅ ରାଣୀଙ୍କୁ ତତ୍କ୍ଷଣତଃ ଛାଡ଼ପତ୍ର ଦେଇ ଜଙ୍ଗଲକୁ ତୋଡ଼ିଦେଲେ ଏହାର କିଛି ଦିନ ପରେ ଦିନେ ରାଜା ପଚାରିଲେ ଭଇରେ ଶୁଆ ତୁ କହିଥିଲୁ ସାତ ସମୁଦ୍ର ତେର ନଈ ସେପଟେ ରହୁଥିବା ରାଜକୁମାରୀ କାଳେ ଭାରି ସୁନ୍ଦରୀ ମୁଁ ସେହି ରାଜକୁମାରୀକୁ ପାଇବି କିପରି ଶୁଆ କହିଲା ଆପଣ ସେଇ ରାଜକୁମାରୀକୁ ନିଶ୍ଚୟ ଅପାଇବେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ତା ପାଖକୁ ଯିବାକୁ ହେଲେ ଗୋଟିଏ ପକ୍ଷୀରାଜ ଘୋଡ଼ା ଦରକାର ରାଜା ସଙ୍ଗେ ସଙ୍ଗେ ଶୁଆଟିକୁ ତାଙ୍କ ଘୋଡ଼ାଶାଳକୁ ନେଇଗଲେ ସେଠି ହଜାର ହଜାର ଘୋଡ଼ା ଥିଲେ ସେ ଶୁଆକୁ କହିଲେ ଭଲ କରି ଦେଖ ଏମାନଙ୍କ ଭିତରୁ କିଏ ପକ୍ଷୀରାଜ ଘୋଡ଼ା ତାକୁ ଚିହ୍ନଟ କର ଶୁଆଟି ସବୁ ଘୋଡ଼ାକୁ ଦେଖିଲା ଶେଷରେ ଗୋଟିଏ ପତଳା ରୋଗିଣା ଘୋଡ଼ାକୁ ବାଛିଲା କହିଲା ମହାରାଜ ଏଇ ଘୋଡ଼ାଟି ପକ୍ଷୀରାଜ ଘୋଡ଼ା ୟାକୁ ଖାଇବାକୁ ପିଇବାକୁ ଦେଲେ ଛଅ ମାସ ଭିତରେ ଇଏ ଶକ୍ତିଶାଳୀ ହୋଇଯିବ ତାପରେ ଆପଣ ଯାହା କହିବେ ସିଏ ତାହା କରିବ ରାଜା ତା କଥା ମାନି ଘୋଡ଼ାଟିକୁ ଅଲଗା ରଖିବାର ବ୍ୟବସ୍ଥା କଲେ ଭଲ ଭାବେ ତା ଖାଇବା ପିଇବା ଖବର ବୁଝିଲେ ଛତୁକୁ ସତ ଦିନକରେ ଘୋଡ଼ାଟି ଅତି ସୁନ୍ଦର ଦିଶିଲା ତା ଦେହରେ ଅକଳନ ବଳ ଠୁଳ ହୋଇଗଲା ଦିନେ ରାଜା ଓ ଶୁଆ ପକ୍ଷୀରାଜ ଘୋଡ଼ା ଚଢ଼ି ସାତସମୁଦ୍ର ତେର ନଈ ସେପାରିରେ ଥିବା ରାଜକୁମାରୀ ପାଖକୁ ଯାତ୍ରା ଆରମ୍ଭ କଲେ ସାଙ୍ଗରେ ଥଳିଏ ରୂପାଖୋଇ ଓ ଥଳିଏ ମୁଢ଼ି ନେଇଗଲେ ପକ୍ଷୀରାଜ ଘୋଡ଼ା ବିଜୁଳି ବେଗରେ ଉଡ଼ି ଉଡ଼ି ସାତସମୁଦ୍ର ତେର ନଈ ପାରି ହୋଇ ସନ୍ଧ୍ୟାବେଳକୁ ରାଜକୁମାରୀର ଉଆସ ପାଖରେ ପହଞ୍ଚିଗଲା ରାଜକୁମାରୀର ଉଆଁଶାଟକ ପାଖରେ ବଡ଼ ଗଛଟିଏ ଥିଲା ରାଜା ସେଇ ଗଛରେ ଘୋଡ଼ାକୁ ବାନ୍ଧିଦେଲେ ଶୁଆ ଓ ରାଜା ସେଇ ଗଛ ଡାଳରେ ଲୁଚି ବସି ରହିଲେ ଅଧରାତିରେ ଶୁଆ ଥଣ୍ଟରେ ଗୋଟିଏ ଗୋଟିଏ ରୂପା ଖଇ ନେଇ ରାଜକୁମାରୀର ଶୟନ କକ୍ଷ ଝରକା ପାଖରୁ ଗଛ ଯାଏ ବୁଣିଦେଲା ଖଇ ବୁଣିବା ଶବ୍ଦରେ ରାଜକୁମାରୀର ଦାସୀ ଝରକା ଖୋଲି ବାହାରକୁ ଚାହିଁଲା ଦେଖିଲା ଝରକା ବାହାରେ ରୂପାର ଖଇ ଚକଚକ୍ କରୁଛି ସେ ଆଶ୍ଚର୍ଯ୍ୟ ହୋଇଗଲା ସଙ୍ଗେ ସଙ୍ଗେ ଯାଇ ରାଜକୁମାରୀକୁ ନିଦରୁ ଉଠାଇଲା ଦୁହେଁଯାକ ବାହାରକୁ ଆସି ରୂପାଖୋଇ ଗୋଟେଇବାରେ ଲାଗିଗଲେ ହଠାତ୍ ରାଜକୁମାରୀ ଦେଖିଲା ଫାଟକ ପାଖ ଗଛରୁ ରୂପାଖୋଇ ଝରଣା ପରି ଝର୍ଝର୍ ଝରି ପଡ଼ୁଛି ଆନନ୍ଦରେ ସେ ଗଛମୂଳକୁ ଦୌଡ଼ିଗଲା ତହୁଁ ରାଜା ଗଛରୁ ତଳକୁ ଡେଇଁ ପଡ଼ି ରାଜକୁମାରୀକୁ ଘୋଡ଼ା ପିଠି ଉପରକୁ ଟେକି ନେଇଗଲେ ଶୁଆ ରାଜାଙ୍କ କାନ୍ଧ ଉପରେ ବସି ପଡ଼ିଲା ନିମିଷ ଏକ ପକ୍ଷୀ ରାଜ ଘୋଡ଼ା ପବନ ବେଗରେ ଆକାଶରେ ଉଡ଼ି ଉଡ଼ି ଆଗକୁ ଛୁଟିଲା ସାତସମୁଦ୍ର ତେର ନଈ ପାରି ହୋଇ ରାଜକୁମାରୀ ସହ ରାଜା ଆଉ ଶୁଆ ନିଜ ରାଜ୍ୟକୁ ଫେରିଆସିଲେ ଶୁଭବେଳା ଦେଖି ରାଜା ସେଇ ରାଜକୁମାରୀଙ୍କୁ ବାହା ହେଲେ ଶୁଆଟି ରାଜା ଆଉ ନୂଆ ରାଣୀଙ୍କ ପାଖରେ ଅତି ଆନନ୍ଦରେ ରହିଲା ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ଓଡ଼ିଶାରେ ଏକ ଲୋକ କଥା ରାଇଜର ରାଜାକିଏ ଓ ସହସ୍ର ଦୀପକ କଥା ପରିବେଷଣ ପର୍ଶୁରାମ ବେହେରା ଗରିବ କାଠୁରିଆଟିଏ ଥାଏ ବାପା ମାଆ ସ୍ତ୍ରୀ ଛୋଟ ଛୋଟ ପିଲାଙ୍କୁ ନେଇ ଛୋଟିଆ ସଂସାରଟିଏ ତାର ଦିନସାରା କାଠ ହାଣି ସଞ୍ଜକୁ ତାକୁ ବିକେ ସେଥିରୁ ସେ ସର୍ବମୋଟ ଛଅଟି ଟଙ୍କା ପାଏ ସେ ଟଙ୍କାରୁ ଗୋଟିଏ ଟଙ୍କା ବାପା ମା'ଙ୍କୁ ଦିଏ ଗୋଟିଏ ଟଙ୍କା ସ୍ତ୍ରୀକୁ ଦିଏ ଘର ପାଇଁ ଡାଲି ଚାଉଳ ତେଲ ଲୁଣ କିଣାରେ ଗୋଟିଏ ଟଙ୍କା ଖର୍ଚ୍ଚ କରେ ଗୋଟିଏ ଟଙ୍କାରେ ଅତିଥି ସତ୍କାର କରେ ଆଉ ଅବଶିଷ୍ଟ ଟଙ୍କାଟି ଭବିଷ୍ୟତ ପାଇଁ ସଞ୍ଚୟ କରି ରଖେ ସେ ରାଜ୍ୟର ରାଜା ଖୁବ୍ ଧର୍ମ ଏବଂ ନ୍ୟାୟ ପରାୟଣ ସେ ପ୍ରତିଦିନ ରାତିରେ ଲୋକମାନେ କେମିତି ଚଳୁଛନ୍ତି କ'ଣ କରୁଛନ୍ତି ତାହା ଜାଣିବା ପାଇଁ ଅନ୍ଧାରି ବିଜେ କରନ୍ତି ଏହା ଫଳରେ ଖଳ କୁଟିଳ ଦୁଷ୍ଟ ପ୍ରକୃତିର ଲୋକଙ୍କୁ ଧରିବା ତାଙ୍କ ପକ୍ଷରେ ଯେମିତି ସହଜ ହୁଏ ସେମିତି ଗରିବ ନିଆର୍ସି ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ସମ୍ଭବ ହୁଏ ଦିନେକର ରାତିରେ ସେ ଯାଇ କାଠୁରିଆର କୁଡ଼ିଆ ନିକଟରେ ପହଞ୍ଚି ତାଙ୍କ ଘରେ କ'ଣ କଥାବାର୍ତ୍ତା ଚାଲିଛି ଶୁଣିବାକୁ ଲାଗିଲେ ଏତିକିବେଳେ କାଠୁରିଆ କାଠ ବିକି ଘରକୁ ଫେରିଲା ତା ସ୍ତ୍ରୀକୁ ପଚାରିଲା ହାତକକୁ ଋଣ ଲଗାଇଲୁଣି ସ୍ତ୍ରୀ ହଁ କଲା ପୁଣି କାଠୁରିଆ ପଚାରିଲା ମହାଜନର ଋଣ ଶୁଝିଲୁଣି ଏଥର ମଧ୍ୟ ତା ସ୍ତ୍ରୀ ହଁ କଲା ତା ଶୁଣି କାଠୁରିଆ ଖୁବ୍ ଖୁସି ହୋଇଗଲା ହସି ହସି କହିଲା ମନ୍ତ୍ରୀ ତାହେଲେ ଏଥର ସହସ୍ର ଦୀପକ ଜାଳନ୍ତୁ ରାଇଜର ରାଜା ମନେ ହିଁ କରିବେ କାଠୁରିଆର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ ତାଙ୍କ ମନରେ ବଡ଼ ସନ୍ଦେହ ହେଲା ଏ କାଠୁରିଆ ବୋଧହୁଏ କୌଣସି ଅସତ୍ ଉପାୟରେ ଧନ ଉପାର୍ଜନ କରୁଛି ନହେଲେ ସେ ପୁଣି ଖାତକକୁ ଋଣ ଲଗାଉଛି ମହାଜନକୁ ଋଣ ସୁଝୁଛି ତା ଘରେ ଏଇଲେ ପୁଣି ମନ୍ତ୍ରୀ ସହସ୍ର ଦୀପାବଳି ଜାଳିବେ ସେ ରାଜା ପରି ମନେ ହିଁ କରିବ କ'ଣ ଏକଥା ଏମିତି ଭାବି ରାଜା ଉଆସୁକୁ ଫେରିଆସିଲେ ରାଜା ଉଆସୁକୁ ଫେରିଲେ ସତ ହେଲେ ସେଇ କଥା ଭାବି ଭାବି ରାତିସାରା ସେଦିନ ତାଙ୍କୁ ଆଦୌ ନିଦ ହେଲାନି ସକାଳ ହେବା ମାତ୍ରେ ସେ ତାଙ୍କର ଜଣେ ଦୂତକୁ ପଠାଇଲେ ଶୀଘ୍ର ଯାଇ ସେ କାଠୁରିଆକୁ ଡାକି ଆଣ କିଛି ସମୟ ପରେ କାଠୁରିଆକୁ ସାଙ୍ଗରେ ଧରି ଦୂତ ଦରବାରରେ ପହଞ୍ଚିଲା ରାଜା ପଚାରିଲେ ହୋଇରେ তু সামান্য জনে কাঠুরিয়া কাঠ হাঁড়ি পেট পোষুছু তু পি কেউঠু এত ধন পাছু যে ঋণ লগাও ঋণ সুঝুছু তোর খাতক অতি পুম মহাজন অপরে পুঁ কে সে রাজা যার খাই মন্ত্রী সহস্র দীপক জাড়ি দিকে সে মন্ত্রীর পরিচয় কীঘ্র এর সত্যাসত্য কহ নহলে তোর মুন্ডকাট হেব। କାଠୁରିଆକୁ ଆଉ ଅଜଣା ରହିଲା ନାହିଁ କାଲି ଅନ୍ଧାରୀ ବିଜେବେଳେ ରାଜା ତାର ସବୁ କଥା ଶୁଣିଛନ୍ତି ତାର ତ କିଛି ଭୁଲ ନାହିଁ ଦରନ୍ତା କିଆଁ ସେ ହସି ହସି କହିଲା ଏତେ ବଡ଼ ରାଜ୍ୟର ରାଜା ହୋଇ ଛାମୁ ଏଇ ସାମ୍ୟ କଥା ବୁଝିପାରିଲେ ନାହିଁ ହଉ ମୁଁ ବୁଝାଇ ଦେଉଛି ଶୁଣନ୍ତୁ ବାପା ତାର ପିଲାମାନଙ୍କୁ ଖାଇବାକୁ ଦିଏ ପୋଷେ ମଣିଷ କରେ ସେ ଯେତେବେଳେ ନିପାରଗ ହୋଇଯାଏ ସେ ଯେଉଁ ଋଣ ପିଲାମାନଙ୍କୁ ଦେଇଥାଏ ସେ ଋଣ ତାର ପିଲାମାନେ ସେତେବେଳେ ପରିଶୋଧ କରିଦିଅନ୍ତି ମୁଁ ଯେତେବେଳେ ମୋ ସ୍ତ୍ରୀକୁ ପଚାରିଲି ଖାତକକୁ ଋଣ ଲଗାଇଲୁଣି କି ତା ଅର୍ଥ ପିଲାମାନଙ୍କୁ ଖାଇବାକୁ ଦେଲୁଣି କି ତାପରେ ମୁଁ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ପଚାରିଲି ମହାଜନକୁ ଋଣ ସୁଝିଲୁଣି କି ତା ଅର୍ଥ ବାପା ମାଆଙ୍କୁ খাইয়া দেলু কি কাঠুরিয়া ঠু সে কথার রহস্য শুণিলাঙ্ বড় মজা লাগু থা সে এথর কহিল তোর দুইটি কথার মর্ম মু বেশ বুঝিপারি এথর কহ সে রাজ্য রাজা মন্ত্রী এবং সহস্র দীপকর অর্থ কাঠুরিয়া হাতযোড়ি কহিলা মণিমা ଆମେ ତ ଗରିବ ଲୋକ ଟଙ୍କାଟିକର ଡାଲି ଚାଉଳ କିଣିବା ପରେ ରାତିରେ ତେଲ ଟିକିଏ କିଣି ଦୀପଟିଏ ଜାଳିବାକୁ ଆଉ ପଇସା ଅଣ୍ଟେନି ଏଭଳି ପରିସ୍ଥିତିରେ ମୋ ସ୍ତ୍ରୀ କ'ଣ କରେ ବିଡ଼ାଏ ନଡ଼ା ଜଳାଇ ଦିଏ ତାରି ଆଲୁଅରେ ମୁଁ ବସିକି ଖାଏ ସେଇଟା ମୋ ପାଇଁ ସହସ୍ର ଦୀପକ ଏଥର ମନ୍ତ୍ରୀ ରାଜ୍ୟ ଏବଂ ରାଜାର ଅର୍ଥ କହୁଛି ଶୁଣନ୍ତୁ ମୋ ବିଚାରରେ ପ୍ରତ୍ୟେକ ଲୋକ ତା ଘର ପରିସର ମଧ୍ୟରେ ରାଜା ତା'ର ଛୋଟିଆ ସଂସାର ତା ପାଇଁ ଗୋଟିଏ ରାଜ୍ୟସଂଘେ ସମାନ ପାଖରେ ଯେମିତି ଅତି ବିଶ୍ୱସ୍ତ ଲୋକଟିଏ ମନ୍ତ୍ରୀ ପଦରେ ଥାଏ ସେମିତି ପ୍ରତ୍ୟେକ ଗୃହସ୍ଥ ପାଖରେ ତା ସ୍ତ୍ରୀ ହେଉଛି ମନ୍ତ୍ରୀ ଛାମୁ ଯେମିତି ରାଜ୍ୟର ଭଲ ମନ୍ଦ ପ୍ରଜାମାନଙ୍କର ଭଲ ମନ୍ଦ ମନ୍ତ୍ରୀଙ୍କ ସାହାଯ୍ୟରେ ବୁଝନ୍ତି ସେମିତି ଘରେ ଥିବା ଲୋକଙ୍କର ହାନି ଲାଭ ସୁଖ ଦୁଃଖ ବୁଝିବା ହେଉଛି ଘରର ଗୃହସ୍ଥ ବା ଘରେ ଯେଉଁ ରାଜା ଥାଆନ୍ତି ତାଙ୍କର କର୍ତ୍ତବ୍ୟ କାଲି ରାତିରେ ଦିନସାରା ଖଟଣୀରୁ ଫେରି ସେହି କର୍ତ୍ତବ୍ୟ ମୁଁ ପାଳନ କରୁଥିଲି ଏଥିଲାଗି ମଣିମା ଯଦି ମୋତେ ସନ୍ଦେହ କରି ଦୋଷୀ ବୋଲି ବିଚାରୁଛନ୍ତି ମୁଁ ନିରୁପାୟ ପ୍ରକୃତରେ କଥାଟା ସତ ରାଜା ଆଉ କାଠୁରିଆକୁ ଦଣ୍ଡ ଦେବେ କ'ଣ এক সহ্ৰ স্বৰ্ণ মুদ্ৰা পুৰস্কাৰ বিদা কলে সেই ধন পাই কাঠুৰিয়া তেল লুণ সংসাৰ টি আুত কৰি গঢ়িলা আৰু নমস্কাৰ শ্ৰোতা বন্ধু যদি আপোনাক আম গপ ভাল লাগি থাকে আপোনাৰ ছুওঁ থাকে তে লাইক কৰোঁ সবসক্ৰাইব কৰোঁ সুন্দৰ সুন্দৰ কাহণী নাই আমি পুনি আপোনাৰ পাখে আগ কবসক্ৰাইব কৰা